ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି କ'ଣଟା ସରକାର କରିଛନ୍ତି ମୋତେ କହୁନ। ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି କ'ଣଟା ପୂରଣ କରିଛି ମୋତେ କହୁନ। ଗୋଟେ କାରଣ ଆଏ ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲିପାରୁଛି କହିବା କ'ଣ ଦରକାର। ଆମର ଡିମାଣ୍ଡ ଯଦି ସରକାର ଠିକ୍ ସେ ଚଲେଇବାକୁ ଚାହୁଁଛ ହେଲ୍ଥ ଆଉ ଏଜୁକେସନ୍ ଏଇ ଦୁଇଟା ଜିନିଷକୁ ବାସ୍ ଫ୍ରି କରିଛି ମୋହନ ସରକାର। କ'ଣଟା କରିଛି କ'ଣ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି କ'ଣଟା ସରକାର କରିଛନ୍ତି ମୋତେ କହୁନ। ଆମର ଫାଇଦା କ'ଣ ହେଲା। ଆମର ରତ୍ନଭଣ୍ଡାର ଖୋଲା ହେବା ନେବାଟା ହିଁ ସାଧାରଣ ଲୋକର କ'ଣ ଫାଇଦା ଅଛି। ଲୋକ କ'ଣ କରେ ଚୋରି କେଉଁଠି ଚୋରି ହେଇଗଲା। ଜଗନ୍ନାଥଙ୍କ ସମ୍ପତ୍ତି କିଏ ଖାଇବ। କାହାର ସାହସ ଅଛି ଖାଇବାକୁ। ଯେଉଁମାନେ କହିଛନ୍ତି ସେମାନେ କେବେ ଖାଇଛନ୍ତି ନା ଦେଖିଛନ୍ତି। ଯେଉଁ ମୋହନ ସରକାର ଖୋଲିଛନ୍ତି ସେ କହିପାରିବେ ବର୍ତ୍ତମାନ ରତ୍ନଭଣ୍ଡାର କ'ଣ ବାହାରିଛି ବୋଲି। ତାହେଲେ ସାଧାରଣ ଜନତାର କ'ଣ ଲାଭ ହେଲା। ଜନତା ଯେଉଁ ଆଶାରେ ଭୋଟ ଦେଇଥିଲେ 5,000 କ'ଣ ହେବ। ଏପଟେ ତେଲ ଲିଟର 20 ଟଙ୍କା ବଢ଼ିଲା। ନବୀନ ପଟ୍ଟନାୟକ 20 ବର୍ଷରେ ଆଳୁ କିଲୋ କରିଥିଲା 20 ଇଏ ବା 100 ଦିନରେ ଆଳୁ କିଲୋ 40। ତେଲ ବା 20 ଟଙ୍କା ବଢ଼ିଲା। ତାହେଲେ କ'ଣଟା ହେଲା। ଓମଫେଡ୍ କଲର ଚେଞ୍ଜ ହେଲା ସେଇଟା ଅଲଗା କଥା। ଓମଫେଡ୍ କଲର ଚେଞ୍ଜ ଓମଫେଡ୍ଟା ଗୋଟେ ତା ନିଜ ସଂସ୍ଥା ସେ କରିଦେଲା ସେଇଟା ଅଲଗା କଥା। କଲର ଚେଞ୍ଜ ସହିତ ଆମର ବି ସମ୍ପର୍କ କଥା ନାହିଁ। ଇଏ ସରକାର ଆଇଲା ସେ ତା କଲର କଲା। ନବୀନ ପଟ୍ଟନାୟକ ଥିଲା ସେ ତା କଲର କରିଦେଲା। ଇଏ ଆଇଲା ଆ କଲର କଲା। କଲରରେ କଥା ନାହିଁ। ସାଧାରଣ ଲୋକର ଉନ୍ନତି କ'ଣ ଅଛି। 5,000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକ 5,000 ଟଙ୍କାରେ ସ୍ତ୍ରୀ ଲୋକ କ'ଣ କରିବ। ବିଧବା ଭତ୍ତା ବଢ଼ିଲା ବୃଦ୍ଧ ଭତ୍ତା ବଢ଼ିଲା ବଢ଼ିଲା କ'ଣ ହଁ ବଢ଼ିଲା ସେଠୁ କ'ଣ ହେଲା ସେଇଟା ସାଧାରଣ ଲୋକର କ'ଣଟା ହେଇଛି। ସାଧାରଣ ଲୋକର ପ୍ରଫିଟ୍ କ'ଣ କେଉଁମାନେ 80 ବର୍ଷ ଗାଁରେ କେତେ ଜଣ ତୁମର ବଞ୍ଚିଛନ୍ତି। ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି କହିପାରିବେ। ମୋ ଗାଁରେ ତ କେହି ଜଣେ ବଞ୍ଚି ନାହାନ୍ତି 80 ବର୍ଷ ନା 1200 ଭୋଟରରେ 12 ଜଣ ତ ନାହାନ୍ତି। ତାହେଲେ ଲାଭଟା କ'ଣ ହେଲା। ଆରେ ହେଲ୍ଥ ଆଉ ଏଜୁକେସନ୍ ଏଇ ଦୁଇଟା ଜିନିଷକୁ ଫ୍ରି କରିଦେଇକିରି ଆଉ ସବୁଥିରେ ସେ ଆଉ ସବୁ ତାଲା ମାରିଦିଅ। ଆଉ କିଛି ଦରକାର ନାହିଁ। ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟାକୁ ଫ୍ରି କରିଦିଅ। ଟୋଟାଲ୍ ଫ୍ରି କରିଦିଅ ଆଉ ସବୁ ଛାଡ଼ିଦିଅ। ଆମର ଡିମାଣ୍ଡ ଯଦି ସରକାର ଠିକ୍ ସେ ଚଲେଇବାକୁ ଚାହୁଁଛ ହେଲ୍ଥ ଆଉ ଏଜୁକେସନ୍ ଏଇ ଦୁଇଟା ଜିନିଷକୁ ବାସ୍ ଫ୍ରି କରିଦିଅ। କାହିଁ କିଏ ମାଗଣା ବୋଲିବ ଟାଟା କମ୍ପାନୀ ନେଇଗଲା ମାଗଣା ବିଜୁଳି ଲୋକଙ୍କୁ ଭୁଆଁ ବୁଲେଇବା କଥା। କ'ଣଟା ପୂରଣ କରିଦେଲା କ'ଣଟା ପୂରଣ କରିଛି ମୋତେ କହୁନ। ଗୋଟେ କାରଣ କାହିଁ ମୋହନ ମାଝୀ କିଏ ମୁଖ୍ୟମନ୍ତ୍ରୀ। ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି। ବା ନିଜେ ହିନ୍ଦୀ ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି। ତାଙ୍କ କ୍ୱାଲିଫିକେସନ୍ କ'ଣ ଜାଣିଛ। ନବୀନ ପଟ୍ଟନାୟକର କ୍ୱାଲିଫିକେସନ୍ କ'ଣ ଜାଣିଛନ୍ତି ଆପଣ ଜାଣିନାହାନ୍ତି। ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ ଗୋଟେ ସାଧାରଣ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ କ'ଣଟା ଶିଖାଉଥିଲେ। ଭାରତ ଲେଖିପାରୁନାହାନ୍ତି। ଭାରତ ଶିକ୍ଷକ ଥିଲେ। ଆରେ ଭାରତ ସେ ଲେଖିପାରୁନାହାନ୍ତି ଠିକ୍ ସେ ସେ କ'ଣ ଶିକ୍ଷକ ଥିଲେ। ହଁ ଗୋଟେ ବାବା ଏବେ ଦେଉଥିଲା ବନ୍ଦେ ଉତ୍କଳ ଜନନୀ କି ସେ କ'ଣ କହିଲା ଉତ୍କଳ ଜନନୀ ବନ୍ଦେ। କେଉଁଠୁ ଆଣିଛ ତାକୁ। ସେ ଯେଉଁ ଲୋକଟି ଭାଷଣ ଦେଉଥିଲା ସେ କେଉଁଠୁ ଆସିଥିଲା। ଓଡ଼ିଆ ନା କ'ଣ ସେ ନନ ଓଡ଼ିଆ। ପାଣ୍ଡିଆ ନା ଖାଇଗଲା ପାଣ୍ଡିଆ ନା କ'ଣଟା ଖାଇଗଲା। ନବୀନ ଓଡ଼ିଆ କହିପାରିନଥିଲା କାହିଁ କିଏ କହିଲା କହିପାରୁନଥିଲା। ଆଉ ଆପଣମାନେ ଖୁସି ତ କ'ଣ ତେଲୁଗୁ ଭାଷା। ଆଏ ଆପଣମାନେ ଯେଉଁ ଖୁସି ତ ଯେଉଁ କହୁଛି ଏଇଟା କ'ଣ ତେଲୁଗୁ ଭାଷା ନା ଓଡ଼ିଆ ଭାଷା। ତେଲୁଗୁ ନା ଓଡ଼ିଆ ଓଡ଼ିଆ ତ ଆଉ ଓଡ଼ିଆ କହିପାରୁନଥିଲା କ'ଣ। ଆଉ କୋଉଟା ଦରକାର ଯଦି ଆଏ ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲିପାରୁଛି କହିବା କ'ଣ ଦରକାର। ଆମେ ପରା ଆମ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ାଉଛୁ ଚାଇନିଜ ଶିଖାଉଛୁ ଜାପାନିଜ ଶିଖାଉଛୁ ପଇସା ଦେଇକିରି। ଆଉ ଯଦି ନ କହିଲା କ'ଣ ଆସୁଛୁ ଜାଲାଠୁ ହଁ ଟିକେ କ'ଣ ଖରାପ ଥିଲା କ'ଣଟା ଖରାପ ଥିଲା କେଉଁଟା ଫର୍ ବେଟର 25 ବର୍ଷ ସରକାର ଫର୍ ବେଟର। ତେମେ ତ କହିଲ ଉତ୍ତର ତେମେ ତ କହିଲ ପ୍ରଶ୍ନ ମୁଁ ଆଉ କ'ଣ କହିବି। ତେମେ ତ ଉତ୍ତର କହୁଛ ତେମେ ତ ପ୍ରଶ୍ନ କହୁଛ କେଉଁଟା। ଲୋକ 100 ଦିନରେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି ଆଉ 100 ଦିନ ପରେ ବଡ଼ଦାଣ୍ଡରେ ବୁଲିବେ। ଅପେକ୍ଷା କର ରାସ୍ତାରେ ବୁଲିବେ ଅପେକ୍ଷା କର। ତୁମେ ମିଡ଼ିଆ ବାଲା ଆସିବ ଏଠୁ ବାଇଟ୍ ନେବ ଯେ ଲୋକ ଯେଉଁ ବର୍ତ୍ତମାନ ମୁଣ୍ଡ ପିଛା ଆୟ ଥିଲା ଲୋକଙ୍କର। ମୁଁ ତ କହୁଛି ମୁଁ ଯେତିକି ଇଲେକ୍ସନ୍ ପୂର୍ବରୁ ଇନକମ୍ କରୁଥିଲି ତା ଅପେକ୍ଷା ବର୍ତ୍ତମାନ 50% କମ୍ ଇନକମ୍ କରୁଛୁ ନା କରୁନ 50% କମ୍। ତାହେଲେ କାହିଁକି କମିଲା
इकोनोमिक्स ये गवर्नमेंट इकोनोमिक्स ऊपर किसी अच्छी नॉलेज अच्छी सरकार कहउछंदी पूर्व सरकार किसी करन नथले सेमे रेट बढ़िगला पूर्व सरकार करन तेमे करन पूर्व सरकार जदि से करन था तेमे कोन आलू चाष आलू को अरे उत्तर प्रदेश रहउछ अंगूर तेमे एठी अंगूर फळेबो काश्मीर रहउछ से एठी को सेउ फळेबो फळे परबो फळौना सूर्यमुखी आनी के तेल करूना एठी करूना जो क्लाइमेट रे जा बेंगल रे आलू होची केतरा डिस्ट्रिक्ट टोटल बेंगल रे आलू होची 4टा डिस्ट्रिक्ट रे बेंगल रे आलू होची हे तो टोटल बेंगल रे कर दंता आलू आम क्लाइमेट बेंका आम जो करूथले हमर खाद्य पई करूथले आमे बिजनेस प्रपोजल करने तेणु आम बिजनेस में प्रपोज कले से प्रोसेसर अलग एटा बुझुना खाली 24 वर्ष 14 वर्ष पूरा से तेले आ 24 वर्ष समस्त घोषी हो 24 वर्ष 14 वर्ष बाद से थे कौन करूँ आपको कहले नहीं तुम पाटे जाओ कहीपे तो पाटे कौन बिना भजा बड़ा होता कौन गई 14 वर्ष कौन होते कौन